ପ୍ରତି ସଚେତନତା ରାଲି କଲେ ଯୁବଗୋଷ୍ଠୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ମେଳା ପଞ୍ଚାୟତର ଯୁବକମାନଙ୍କ ତରଫରୁ ଆଜି ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଦେଶବାସୀ ହନ୍ତସନ୍ତ ହେଉଥିବା ବେଳେ ଏବେ ଓମିକ୍ରନ୍ ଦେଶରେ ଧୀରେ ଧୀରେ କାୟା ବିସ୍ତାର କରୁଛି, ତେଣୁ ଜନସାଧାରଣ ପୂର୍ବ ପରେ କୋଭିଡ୍ ନିୟମ ମାନିବା ଜରୁରୀ ହୋଇପଡ଼ିଛି। ଏହି ଅବସରରେ ଭୁବନ ନନ୍ଦ ଦାସ ଓ ମୁକେଶ ନାୟକଙ୍କ ନେତୃତ୍ୱରେ ଯୁବକମାନେ ପଞ୍ଚାୟତର ନୂଆ ଗାଁ ପାଲିପଡ଼ା, ଦଶିପୁର, କଳଦିଆ, ବଡ଼ମିଳା, ବେତା ଓ ମୃଗନୟନୀ, ସାହୁପଡ଼ା ଆଦି ବିଭିନ୍ନ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ କୋଭିଡ୍ ନିୟମ ପାଳନ କରିଥିଲେ। ମାସ୍କ, ସାନିଟାଇଜର ଆଦି ବ୍ୟବହାର କରିବା ନିମନ୍ତେ ଲୋକମାନଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେଡି ନେତା ପ୍ରଦ୍ୟୁମ୍ନ ଦାସ, ବଡ଼ମିଳା ସରପଞ୍ଚ ଭରତ ସେଠୀ ଓ ସମାଜସେବୀ ଭଗବାନ ନାୟକ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପିପୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।